ଯାଜପୁର ଜିଲ୍ଲା ଛତିଆ ଭାରତୀ ଫାଉଣ୍ଡେସନ ତରଫରୁ କାଶ୍ମୀର ପୁଲୱାମାର ଶହୀଦ ଯବାନମାନଙ୍କ ପ୍ରଥମ ବାର୍ଷିକୀ ସ୍ମୃତି ଉଦ୍ଦେଶ୍ୟରେ ମହମବତୀ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ବିଭୂତି ଭୂଷଣ ସାମଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପଦଯାତ୍ରାରେ ଶହ ଶହ ନରନାରୀଙ୍କ ସହିତ ସମ୍ପାଦକ ଆଲୋକ ପଣ୍ଡା, ଉପଦେଷ୍ଟା ଶ୍ରୀକାନ୍ତ ବିଶ୍ୱାଳ, ସଦସ୍ୟ ପ୍ରଦୀପ ସାହୁ, ପ୍ରଦୀପ ଦାସ, ଶାନ୍ତନୁ ପରିଜା, ସସ୍ମିତା ମହାରଣା, ଦୁର୍ଯ୍ୟୋଧନ ଖଣ୍ଡୁଆଳ, ଦିଲ୍ଲୀପ ନାଥ, ସସ୍ମିତା ସାହୁ, ମୁଖ୍ୟ ଅତିଥି ସମାଜସେବୀ ସ୍ନିଗ୍ଧାରାଣୀ ବିଶ୍ୱାଳ, ଗୋପବନ୍ଧୁ ଶିକ୍ଷା ନିକେତନ ଓ ଡେଲି ନ୍ୟାୟର ମୁଖ୍ୟ ସମ୍ପାଦକ ତଥା ଆଶ୍ୱଦୀପ ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଯଶୋବନ୍ତ ନାୟକ, ସମାଜସେବୀ ପ୍ରିୟବ୍ରତ ଦାସ ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଥିଲେ। ଭାରତ ମାତା କି ଜୟ, ଶହୀଦ ଯବାନ ଅମର ରହେ ସ୍ଲୋଗାନ ସହିତ ସହର ପରିକ୍ରମା କରିଥିଲେ। ସ୍ଥାନୀୟ ସେବକ ଆଶ୍ରମ ଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ହୋଇଥିଲା। ଏଥିରେ ସମସ୍ତେ ଉପସ୍ଥିତ ରହି ନିରବ ପ୍ରାର୍ଥନା କରି ଶହୀଦ ଯବାନ ମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।